ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୋହଳା ମାଛର ବେସର। ଆସନ୍ତୁ, ମୁଁ କେମିତି ବନାଇଛି ପୋହଳା ମାଛ ବେସର, ତାହାକୁ ଦେଖିନେବା। ଆଜି ଥିଲା ଆଇଁଷ ବାରି, ତ ଖାଇବାକୁ ଇଚ୍ଛା ହେଇଥିଲା ଆମର ମାଛ। ମାଛ ପାଇଁ ଆମେ ମାର୍କେଟକୁ ଯେତେବେଳେ ଯାଇଥିଲେ, ତ ସେତେବେଳେ ପଡ଼ିଥିଲା ପୋହଳା ମାଛ। ତ ପୋହଳା ମାଛକୁ ସେ ଆଣିଥିଲେ, ତ ମୁଁ ଫାଷ୍ଟ ଏଠି ଆମେ କାଟି କୁଟିକି ତାକୁ ହଳଦୀ ଲୁଣ ଗୋଳାଇକି ରଖିନେଇଛି। ଏହାପରେ ଏହାକୁ କରେଇ ବସାଇ, କରେଇ ତାତିଗଲା ପରେ ଏହାକୁ ଭାଜିଦେବା। ଏବେ ମୁଁ ଏପଟେ ସୋରିଷ ବାଟି ନେଉଛି। ସୋରିଷରେ ମୁଁ ସୋରିଷ, ଅଳ୍ପ ଜିରା, ରସୁଣ ଆଉ ଶୁଖିଲା ଲଙ୍କା ପକାଇକି ମୁଁ ସୋରିଷକୁ ବାଟି ନେଇଛି। ଏହାପରେ ମୁଁ ଗୋଟେ ଯୋଡ଼େ ବଡ଼ ପିଆଜକୁ ଗ୍ରେଟ୍ କରି ନେଇ ରଖିଛି ଆଉ ଗୋଟେ ଟମାଟୋକୁ କାଟିକି ରଖିଛି। ମାଛ ଭାଜି ସାରିଲା ପରେ ମୁଁ ସେଇ କଡ଼ାଇ ଦେହରେ ଏଇ ମସଲାକୁ ପକାଇବେ। ଆଉ ଏଠି ମୋ ସୋରିଷ ବଟା, ତ ସୋରିଷ ବଟା ଦେହରେ ମୁଁ ଜିରା, ଲଙ୍କା, ରସୁଣ ପକାଇଛି। ଏବେ ମୋ ସେଇ କଡ଼େଇରେ ତେଲ କିଛି ବଳିଯାଇଛି, ମାଛ ଭଜା ସରିଯାଇଛି, ତ ମୁଁ ଏବେ ସେ ପିଆଜ ଆଉ ଟମାଟୋକୁ ପକାଇକି ଏହାକୁ ଭଲ ଭାବରେ ଭାଜି ନେବି। ପିଆଜ ଟମାଟୋ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଏହା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ନେବା। ଏବେ ମୁଁ ଲୁଣ ଆଉ ହଳଦୀ ପକାଇ ନେଉଛି। ଏହାକୁ ଭଲ ଭାବରେ ଟିକେ କଷି ନେବା। ଏଇଟା ଭଲ ଭାବରେ କଷି ହୋଇଗଲା ପରେ ଆମେ ୟା ଦେହରେ ସୋରିଷ ବଟାକୁ ପକାଇ ନେବା। ଏବେ ଦେଖନ୍ତୁ, ମୋର ମସଲା କଷି ହେଇଗଲାଣି। ମୁଁ ଏଠି କିଛି ସିଝା ଆଳୁ ରଖିଥିଲି, ଏହାକୁ ଏମିତି ଫାଳ ଫାଳ କରିକି ନେଇଯାଇଛି ସିଝା ଆଳୁକୁ। ଏହାକୁ ପକାଇକି ଭଲ ଭାବରେ କଷି ନେବି। ଏବେ ମୋ କଲର୍ ମଧ୍ୟ ଆସିଯାଇଛି। ଏହାପରେ ମୁଁ ଏଥିରେ ସୋରିଷ ଯେଉଁ ରଖିଛି, ସେ ସୋରିଷକୁ ଏଥିରେ ଆଡ଼୍ କରିନେବି। ସୋରିଷକୁ, ସୋରିଷ ପକାଇକି ବେଶୀ ଘାଣ୍ଟିବେ ନାହିଁ। ଏଇଟା ଘାଣ୍ଟି ଦେଲେ ଏଇଟା ପିତା ଲାଗିଥାଏ। ଏବେ ଏଇଟା ଫୁଟି ଆସିଲାଣି ଆଉ ଆମ୍ବୁଲ ଖଣ୍ଡେ ପକାଇଦେଲେ ଟେଷ୍ଟଟା ପୁରା ବଢ଼ିଯାଇଥାଏ। ସେଥିପାଇଁ ମୁଁ ଖଣ୍ଡେ ଆମ୍ବୁଲ ପକାଇ ନେଲି। ଏହାପରେ ମାଛ ଭଜା ଯେଉଁ ରଖିଥିଲି, ସେ ମାଛ ଭଜାକୁ ପକାଇ ନେଉଛି। ଏବେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏହାପରେ ଆମର ପ୍ରସ୍ତୁତ ହୋଇଯିବ ପୋହଳା ମାଛ ବେସର। ମୁଁ ଥାଳି ଘୋଡ଼େଇକି ସବୁ ଛାଡ଼ି ଦେଇଥିଲି। ଏବେ ଦେଖିବା ଆସନ୍ତୁ ମୋର କେମିତି ହୋଇଛି ବେସର। ଏବେ ଦେଖନ୍ତୁ, ଏଇଟା ପୁରା ରେଡ଼ି ହୋଇଯାଇଛି। ଏବେ ମୋର ପୋହଳା ମାଛ ବେସର ରେଡ଼ି ହୋଇଯାଇଛି। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ନେଇ ସଜାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଏମିତି ସଜାଇ ନେଇଛି। ଏଇଟା ରିଧୁ ଥାଳି, ତ ସେଥିପାଇଁ ଏଇଟା ଭଜା ମାଛ ଦେଇଛି ଆଉ ତରକାରୀ ଆଣି ଦେଇଛି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।